ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ। ଆସନ୍ତୁ, ଆଜି ଆମେ ଜାଣିବା ସିମେଣ୍ଟ କାମରେ ଆମେ କାହିଁକି ପାଣି ଭିଜେଇଥାଉ ଏବଂ କେତେ ଦିନ ପର୍ଯ୍ୟନ୍ତ ଭିଜେଇବା ଦରକାର। ସିମେଣ୍ଟ ଏବଂ ପାଣି ମଧ୍ୟରେ ଥିବା ହାଇଡ୍ରେସନକୁ ବଢ଼ାଇବା ପାଇଁ ଆମେ ପାଣିର ବ୍ୟବହାର କରିଥାଉ। ତେଣୁ ଆମର ପ୍ରଥମ ଦିନରେ 16% ହାଇଡ୍ରେସନ୍ ବଢ଼ିଥାଏ, ତୃତୀୟ ଦିନ 40% ହାଇଡ୍ରେସନ୍ ବଢ଼ିଥାଏ, 7 ଦିନରେ 65% ହାଇଡ୍ରେସନ୍ ବଢ଼ିଥାଏ, 14 ଦିନରେ 90% ହାଇଡ୍ରେସନ୍ ବଢ଼ିଥାଏ ଏବଂ 28 ଦିନରେ 99% ହାଇଡ୍ରେସନ୍ ବଢ଼ିଥାଏ। ତେଣୁ ଆମକୁ ଅତି କମ୍ରେ 28 ଦିନ ପାଣି ପକାଇବା ନିହାତି ଆବଶ୍ୟକ। କିନ୍ତୁ ପାଣିର ଅଭାବ ଥାଇ ଯଦି ଆପଣ ନ ପକାଇ ପାରୁଛନ୍ତି, ତେବେ ଅତି କମ୍ରେ 14 ଦିନ ପକାଇବା ନିହାତି ଆବଶ୍ୟକ। ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଏବଂ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।